ନମସ୍କାର, ମୁଁ ଶରତ କୁମାର ମହାରଣା, ଘର କଟକ CDA, ୱାର୍ଡ ନମ୍ବର 5। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ କରୁଛି, ଏହି କରୋନା ବିପତ୍ତି ସମୟରେ ପ୍ରବାସୀ ଶ୍ରମିକମାନେ କୁନି କୁନି ପିଲାଙ୍କୁ ବାହା ଧରି ବହୁତ ବିପଦଜନକ ଭାବେ ନିଜ ନିଜ ରାଜ୍ୟ ଏବଂ ଗ୍ରାମକୁ ଯାତ୍ରା କରୁଛନ୍ତି। ସେମାନଙ୍କ ଆଗରେ ଆଉ ଏକ ବଡ଼ ବିପଦ ବର୍ଷା ବାତ୍ୟା ରୂପରେ ମାଡ଼ି ଆସୁଛି। ମୁଁ ମୋର ଓଡ଼ିଶାବାସୀ ଏବଂ ଓଡ଼ିଶା ସରକାର ନବୀନ ବାବୁଙ୍କୁ ଅନୁରୋଧ କରୁଛି, ସମସ୍ତ ପ୍ରବାସୀମାନଙ୍କୁ ବର୍ଷା ହେବା ପୂର୍ବରୁ ଆଶ୍ରୟ ଦିଅନ୍ତୁ। ବିଶେଷ କରି ରେଳ ଲାଇନ କଡ଼ରେ ଥିବା ଗ୍ରାମ ସବୁ ଚାଲି ଚାଲି ଯାଉଥିବା ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ନିଜ ଗ୍ରାମରେ ଥିବା ସ୍କୁଲ ଘର, କ୍ଲବ ଘର, କୋଠ ଘର, ଫାଙ୍କା ପଡ଼ିଥିବା ଘର, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସହରରେ ଥିବା ସବୁ କଲ୍ୟାଣ ମଣ୍ଡପ, ଫିଲ୍ମ ହଲ୍, ଷ୍ଟାଡିୟମ, ହୋଟେଲ, ଲଜ୍, ଖାଲି ପଡ଼ିଥିବା ଘରେ ଆଶ୍ରୟ ଦିଅନ୍ତୁ। ଏହି ବିପତ୍ତି ସମୟରେ ଆମେ ଆଗକୁ ଆସି ସମସ୍ତଙ୍କୁ ସାହାଯ୍ୟ କରିବା। କରୋନାକୁ ଡରି ପଛଘୁଞ୍ଚା ଦେବା ଯଦି ବହୁତ ଜୀବନ ହାନି ହେବ, ସେଥିପାଇଁ କେବଳ ଆମେ ହିଁ ଦାୟୀ ରହିବା। ସମସ୍ତ ଯୁବ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ଆଗକୁ ଆସି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। କେବଳ ସରକାର ପୋଲିସ କାମ କଲେ ହେବନି, ଆମକୁ ଆଗକୁ ଆସିବାକୁ ପଡ଼ିବ। ନବୀନ ବାବୁଙ୍କୁ ମୋର ଅନୁରୋଧ, ମୋର ଏହି ବାର୍ତ୍ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସମସ୍ତ ରାଜ୍ୟ ଏବଂ ମୋଦି ସରକାରଙ୍କୁ ଜଣାନ୍ତୁ। ଦୟାକରି ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ହାତରେ ସମୟ ବହୁତ କମ୍ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।